କଥାରେ ଅଛି, ବାପା ଥିଲେ ପୁଅ ସବାରେ ହାରେ ନା, ବାପା ଥିଲେ ପୁଅ କାହାକୁ ଡରେ ନା। ଆଜି ଦିଟା ଭିଡ଼ିଓ ଦେଖିଲି ଆଉ ଦେଖିଲା ପରେ ଆଖିରେ ଲୁହ ଆସିଗଲା। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ। ଗୋଟେ ଭିଡ଼ିଓରେ ଅଲରେଡ଼ି ଟ୍ରେନ୍ ଯାଉଛି, ଟ୍ରାକ୍ରେ ଛୋଟ ପୁଅ ପଡ଼ିଯାଇଛି। ବାପା ଯିଏକି ନିଜ ଜୀବନକୁ ଖାତିର କରିନାହାନ୍ତି ଆଉ ସେ ପୁଅକୁ କୁଣ୍ଢେଇକି ଧରି ସେଇ ଟ୍ରେନ୍ ତଳେ ରହିଯାଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ବାପା ପୁଅ ଦି ଜଣ ସେଫ୍, କିନ୍ତୁ ଇଏ ହେଉଛନ୍ତି ବାପା। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ। ଗୋଟେ ବାପା, ଗୋଟେ ପୁଅ ଯେତେବେଳେ ଏମ୍ଆର୍ଆଇ ମେସିନ୍ ଭିତରକୁ ଯାଉଛି ଟେଷ୍ଟ ହେବାକୁ, ବାପା ତା ପାଦ ପାଖରେ ରହି ନିଜେ ବି ମେସିନ୍ ଭିତରକୁ ଯାଉଛନ୍ତି। ଆମ ସମାଜରେ, ଆମ ବହିରେ ମା ମାନଙ୍କ ପାଇଁ ବହୁତ କଥା କୁହାହେଇଛି, କିନ୍ତୁ ସବୁଠୁ ଶକ୍ତିଶାଳୀ ଆଉ ଯିଏ ଆମକୁ ଶକ୍ତି ଦେଇଥାନ୍ତି ଆଉ ବଡ଼ କରିଥାନ୍ତି, ସିଏ ହେଉଛନ୍ତି ଆମ ବାପା। ବାପା ଯେଉଁ ପର୍ଯ୍ୟନ୍ତ ପାଖରେ ଅଛନ୍ତି, ଆମର କାହାକୁ ଡର ନାହିଁ। ଗୋଟେ ବଡ଼ ସାହାରା ଆମ ପାଖରେ ଅଛନ୍ତି। କିନ୍ତୁ ତାପରେ ବି ପିଲା ଆଜି ବଡ଼ ହେଇସାରିଲା ପରେ ବହୁତ ବାପା ବୃଦ୍ଧା ଆଶ୍ରମରେ ରହୁଛନ୍ତି। ଯେଉଁମାନଙ୍କର ପ୍ରବଳ ସମ୍ପତ୍ତି, ପୁଅମାନେ ବହୁତ କମଉଛନ୍ତି, ସେମାନେ ଭୁଲି ଯାଉଛନ୍ତି, ଯେତେବେଳେ ଅଣ୍ଡା ଛୁଆ ହେଇ ଏଡ଼ିକି ଟିକେ ଜନ୍ମ ହୋଇଥିଲ, ତମକୁ ଏତେ ବାଟ ସେଇ ବାପା ଖଟିକି ବଡ଼ କରିଛି। ମା ସିନା ଖାଇବାକୁ ଦେଇଦିଏ, କିନ୍ତୁ ସେ ଖାଇବା ପାଇଁ ସଉଦା ଆସେ କୋଉଠୁ? ସେଇ ବାପା ଆଣନ୍ତି। ନିଜ ଝାଳ ପୋଛିକି ଖରା ତରାକୁ ଖାତିର ନ କରି ତମକୁ ବଡ଼ କରନ୍ତି। ଏ ଭିଡ଼ିଓ ଦେଖନ୍ତୁ ଆଉ ବୃଦ୍ଧାଶ୍ରମରେ ଯଦି ବାପା ମାଙ୍କୁ ଛାଡ଼ିଛନ୍ତି, ନେଇ ଆସନ୍ତୁ ଘରକୁ। ଭଗବାନଙ୍କୁ ଘରେ ରଖନ୍ତୁ, ବୃଦ୍ଧାଶ୍ରମରେ ନୁହଁ। ଜୟ ଜଗନ୍ନାଥ, ଜୟ ଭାରତ।